ନୂତନ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କୁହାଯାଉଛି, ତାକୁ ପାଖାପାଖି 30% ଇଏ କମ୍ ଖର୍ଚ୍ଚ ହେଇଛି। କମ୍ ଖର୍ଚ୍ଚ ହେଇଛି ମାନେ ବଜେଟ୍ରେ ଯାହା ପ୍ରୋଭିଜନ ଥିଲା 2,00,000 କୋଟି ଟଙ୍କା ବଜେଟ୍ରେ ପ୍ରୋଭିଜନ ଥିଲେ, 30% ଅର୍ଥାତ 60,000 କୋଟି ଟଙ୍କା କମ୍ ଖର୍ଚ୍ଚ ହେଇଛି। ଏବଂ ସେଥିରେ ରେଭିନ୍ୟୁ ଏକ୍ସପେଣ୍ଡିଚର ଏସବୁ ମିଶିମାଶିକରି ଏମିତି କମ୍ ଖର୍ଚ୍ଚ ହେଇଛି। ଏବଂ କେଉଁ କେଉଁ ବିଭାଗରେ ଆଦୌ ଜମା ଖର୍ଚ୍ଚ ହେଇନି, ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇନାହିଁ ଯେଉଁ ବିଭାଗର, ସେଇଥିରେ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆସିଛି। ସେ କହିଛନ୍ତି ଯେ ମୂଳ ଏକ୍ସପେଣ୍ଡିଚର ଖର୍ଚ୍ଚ ନ ହେଉନୁ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ଏ ବର୍ଷ ଯେମିତି ସପ୍ଲିମେଣ୍ଟାରୀ ବଜେଟ୍ 28,200 କୋଟି ଟଙ୍କାର ଆସିଲା, ସେମିତି ପ୍ରତିବର୍ଷ ଆସିଥିବା ସପ୍ଲିମେଣ୍ଟାରୀ ବଜେଟ୍କୁ ସିଏ ଯେ ତାଚ୍ଛଲ୍ୟ କରିଛନ୍ତି, କହିଲେ କୌଣସି ଖର୍ଚ୍ଚ ହେଇନାହିଁ, ଅଥଚ ସପ୍ଲିମେଣ୍ଟାରୀ ବଜେଟ୍ ଲୋକଙ୍କୁ ଗୁଆ ବୁଲାଇବା ପାଇଁ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଅଣାଯାଉଛି, ବିଧାନସଭାକୁ ଗୁଆ ବୁଲାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଗୁଆ ବୁଲାଯାଉଛି। ଏ ଦ୍ୱିତୀୟ କଥାଟି ସିଏ ଜି ଏଥରକୁ ଆଣିଛନ୍ତି। ଆଉ ଗୋଟିଏ ବଡ଼ କଥା ସେ ଆଣିଛନ୍ତି, ସିଏ ଜି ଆଣିଛନ୍ତି ଏଥରକ ଏ ରିପୋର୍ଟରେ, ଯେ ଯେଉଁ ବଜେଟ୍ ଖର୍ଚ୍ଚ ହେବା କଥା ଯାହା ହେଇଛି ବୋଲି କୁହାଯାଉଛି, ସବା ଶେଷ ମାସରେ ଯଦିଓ ଗୋଟେ ସର୍କୁଲାର ଅଛି 2002 ମସିହାରୁ, ସେ ସର୍କୁଲାରଟି ଅଛି ଯେ କେଉଁ ମାସରେ କ'ଣ ଖର୍ଚ୍ଚ ହେବ, ତରବର ଭାବରେ ମାର୍ଚ୍ଚ ମାସରେ ପାଖାପାଖି 32% 30%ରୁ ଅଧିକ ଖର୍ଚ୍ଚ କେବଳ ଶେଷ ମାସରେ କରାଯାଉଛି। ଅର୍ଥାତ୍ ଯାହା ତ ଖର୍ଚ୍ଚ ହେଲା ନା ହେଲା ନାହିଁ, ଯେଉଁ ଖର୍ଚ୍ଚ ହେଲା ମଧ୍ୟ ତା ଶେଷ ଖର୍ଚ୍ଚ ଅର୍ଥାତ୍ ତାକୁ ଆଣିକରି ଜମେଇକି ରଖୁଛନ୍ତି, ସେ ଜିନିଷପତ୍ର ଜମେଇ ଦେଉଛନ୍ତି ଏବଂ ତାକୁ ଦେଖେଇ ଦେଉଛନ୍ତି ଯେ ବିଲ୍ କରିକିରି ଯେ ଖର୍ଚ୍ଚ ହେଲା ବୋଲି, ଏ କଥା ଗୁଡ଼ିକ ସେ ଦେଖେଇଛନ୍ତି। ଏଥିରେ 93 ଯୋଜନା ଯାହା ସରକାର ଘୋଷଣା କରିଛନ୍ତି, ଆଉ ଗୋଟେ କଥା କହି ରଖେ, ମୁଁ ଯାହା କହୁଛି ତାଙ୍କର ସରକାରୀ କଳର ଯେଉଁ 5T ସଚିବ ଅଛନ୍ତି ତାଙ୍କୁ ପଚରାଯାଉ, ବା ତାଙ୍କର ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ପଚରାଯାଉ, 93 ଯୋଜନାରେ ଟଙ୍କାଟିଏ ବି ଖର୍ଚ୍ଚ ହେଇନାହିଁ। ସେ ଯୋଜନା ଖାଲି ନାମକୁ ମାତ୍ର ଘୋଷଣା ହେଇଛି, ଗୋଟିଏ ଟଙ୍କା 93 ଏଥିରେ ଖର୍ଚ୍ଚ ହେଇନାହିଁ। 93 ସ୍କିମ୍ସ ପ୍ଲାନ୍ ଯାହାକୁ ଆମେ CSP କହୁଛୁ, ସେଣ୍ଟ୍ରାଲ୍ ସ୍ପନ୍ସର୍ ପ୍ଲାନ୍ ହେଉ ବା ସେଣ୍ଟ୍ରାଲ୍ ପ୍ଲାନ୍ ହେଉ, ଖର୍ଚ୍ଚ ହେଇନି। ଆପଣ ଆ ଭିତରେ ଦେଖିବେ ଯେଉଁଟାକ ଏଥିରେ ବଜେଟ୍ ଖର୍ଚ୍ଚ ହେଲା ନାହିଁ, 2015-16-17 ରୁ 21-22 ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ତ ସବୁ ପ୍ରକାଶ ପାଇଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ପାଖାପାଖି 8,69,000 ଘର କାହାକୁ ଦିଆଯାଇନି, ପାଖାପାଖି 8,69,000 ଘର, ତା ଦେହରୁ 5,00,000 ଘର ଫେରିଗଲା, କିଛି ଘର ଅଧା ହେଉଛି ବା ହେଇନାହିଁ ବୋଲିକିରି ମାନେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି, କରାଯାଇନାହିଁ। ଏହାର ମୁଖ୍ୟ କାରଣ ହେଉଛି ଲୋକଙ୍କର ଜମି ନାହିଁ, ଘର ଡିଅ ନାହିଁ, 70% ଘର ହେଇପାରିଲା ନାହିଁ ତାଙ୍କର ଘର ଡିଅ ନାହିଁ ବୋଲିକି, ଏବଂ 20% ଘର ଯେଉଁମାନଙ୍କର ପ୍ରାପ୍ୟ ନୁହେଁ ସେଇମାନଙ୍କୁ ଦିଆଯାଇଛି ବଡ଼ ଲୋକମାନେ, ଏବଂ ତାଙ୍କର ମଧ୍ୟ ବଡ଼ ଘର ସବୁ ତିଆରି ହେଇଛି, ଘର ଛୋଟ ଘର ବି ନୁହେଁ, ବଡ଼ ବଡ଼ ଘର ତିଆରି ହେଇଛି। ଆବାସ ଯୋଜନା ଯେଉଁଟା ଇନ୍ଦିରା ଆବାସ ଯୋଜନାକୁ କନଭର୍ଟ କରିକିରି ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇ ମୋଦି ସରକାର କରିଥିଲେ, ସେ ଘର ଏପର୍ଯ୍ୟନ୍ତ ହେଇନି। ଅଧିକାଂଶ ପାଇଖାନା ଘରେ କେବଳ ଲାଗିବା ପାଇଁକି ଯେଉଁ ଆର ଆପଣ ଜାଣିଥାନ୍ତୁ, ଆମେ ସମସ୍ତେ ଜାଣିବା ଦରକାର, ଗୋଟେ ଲେଖା ମୋହର ଲାଗୁଥିଲା, ବିଜୁ ପଟ୍ଟନାୟକଙ୍କର ଫଟୋ ଦେଇକିରି ଗୋଟେ ଲେଖା ମୋହର ଲାଗୁଥିଲା, ଲୋଗୋ ବୋଲି କୁହାଯାଉଛି। ସେ ଲୋଗୋ ପାଇଁକି ଏଇ ଛୋଟିଆ ଲୋଗୋଟି ପାଇଁ 580 ଟଙ୍କା ଲେଖା ପ୍ରତି ଘର ଇଏ ପିଛା ଲୋଗୋ ପିଛା ଖର୍ଚ୍ଚ ହେଇଛି, 580 ଟଙ୍କା ଯେଉଁଟାକି 120 ଟଙ୍କା 110 ଟଙ୍କାରେ ହେଇପାରିଥାନ୍ତା, ତାକୁ 580 ଟଙ୍କା ଲେଖାରେ ଖର୍ଚ୍ଚ ହେଇକିରି ଲୋଗୋ ଲଗାହେଇଛି ତା ଦେହରେ, ମାନେ ଏଇ ଯେଉଁ ଚିହ୍ନ ସବୁ ଲଗାହେଇଛି। ଏସବୁ କଥା CAG କହିଛନ୍ତି। CAG କହିଛନ୍ତି ଅଧିକାଂଶ ପାଇଖାନା ଘରେ କୁଟା ନଡ଼ା ବା ଘଷି
ତାକୁ ରଖିଚା ରଖାଯାଇଛି। ଅଧିକାଂଶ ପାଇଖାନା ଘର ବ୍ୟବହୃତ ହେଉନାହିଁ, କାରଣ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ବିଦ୍ୟୁତ୍ ନାହିଁ, କିମ୍ବା ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ଏସବୁ କଥା ହେଇଛି ଆବାସ ଯୋଜନାର। ଏସବୁ କଥାକୁ ଆମେ ଆଣିଲା ବେଳେ ମୁଁ ଆଜି ଆହ୍ୱାନ କରିବି ଯେ ମୁଖ୍ୟମନ୍ତ୍ରୀ ତ ଖୁବ୍ ବୁଲିଲେଣି, ନିର୍ବାଚନ ଆସିବ ବୋଲିକରି ବୁଲିବା ଆରମ୍ଭ କଲେଣି, ସାମ୍ନାକୁ ଆସିଲେଣି। ସାମ୍ନାକୁ ଆସିକରି CAG ଏଇ ଯେଉଁ ସମ୍ପର୍କରେ ଯେଉଁ ତଥ୍ୟ ସବୁ ରଖିଛନ୍ତି, ଯେଉଁ ଟଙ୍କା ଫେରି ଆସିଲା ଖର୍ଚ୍ଚ ହେଇପାରିଲା ନାହିଁ, ଯେଉଁ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଯେଉଁ ଟଙ୍କା ଚୋରି ହେଇଛି, ଏବଂ ଏ ଥେଫ୍ଟ ଆଉ ମିସ୍ଆପ୍ରୋପ୍ରିଏସନ୍ ସମ୍ପର୍କରେ CAG କହିଛନ୍ତି FIR କରିବା କଥା, କିନ୍ତୁ ସରକାର FIR କରୁନାହାନ୍ତି ବୋଲିକରି 3 ବର୍ଷ ଧରିକରି ସେ କହୁଛନ୍ତି। 3 ବର୍ଷ ହେଲା ସେ କହିଚାଲିଛନ୍ତି, କିନ୍ତୁ ଗୋଟିଏ FIR ତା ବିରୁଦ୍ଧରେ ହେଉନି। ଅର୍ଥାତ୍ କନାଇ ତାଙ୍କ ସାଙ୍ଗରେ ସମ୍ପର୍କ ରହିଛି, ସେ ଚୋର, ସେଇ ଯେଉଁ ମାନେ ଚୋରି କରୁଛନ୍ତି, ଯେଉଁ ପଇସା ଲୁଟ୍ କରୁଛନ୍ତି, ଟ୍ୟାକ୍ସ ପେୟର୍ସ ମନିକୁ ବାଟମାରଣା କରୁଛନ୍ତି, ତାଙ୍କ ବିରୁଦ୍ଧରେ FIR କରିବା ପାଇଁ CAG କହିଲେ ମଧ୍ୟ ତାହା କରାଯାଇନାହିଁ, କରାଯାଉନାହିଁ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପାର୍ଟି ତରଫରୁ ଆମେ, କାରଣ ଏସବୁ ଟ୍ୟାକ୍ସ ପେୟର୍ସ ମନି, ଗରିବ ଲୋକ, ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ଏମାନେ ପଇସା ତାଙ୍କ ଟିକସ ଆକାରରେ ଦେଉଛନ୍ତି। ଏ ଟିକସର ଅର୍ଥକୁ ନେଇକରି ବରବାଦ କରିବା ପାଇଁ ଆମେ ଆଉ ସୁଯୋଗ ଦେବୁ ନାହିଁ। ଜନସାଧାରଣଙ୍କୁ ଆହ୍ୱାନ କରିବୁ ଯେ ଏ ପ୍ରକାର ସରକାର ଯିଏ ତାଙ୍କ ପଇସାର ସହିତ ଖେଳ ଖେଳୁଛି, ବଜେଟ୍କୁ ନେଇକି ତାଙ୍କ ସହିତ ଖେଳ ଖେଳୁଛି, ତାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରନ୍ତୁ, ଏବଂ ତାକୁ ପ୍ରତ୍ୟାଖ୍ୟାନ ନକଲେ ଏ ବରବାଦୀ ଦିନକୁ ଦିନ ଆହୁରି ବଢି ବଢି ଚାଲିବ, ଏବଂ ଟ୍ୟାକ୍ସ ପେୟର୍ସ ମାନେ ଯେଉଁ ପଇସା ଦେଉଛନ୍ତି ତାକୁ ଅସାଧାରଣ ଭାବରେ, ତାକୁ ଗୋଟେ ଖାମଖିଆଲି ଭାବରେ ଔଷଧ ବ୍ୟବହାର କରିବେ, କରି ଚାଲିଛନ୍ତି, ଆହୁରି ଔଷଧ ବ୍ୟବହାର ବଢ଼ିବ। ମୁଁ ଆପଣମାନଙ୍କୁ ଏ କଥା କହିଲା ବେଳେ ଆଉ ଗୋଟିଏ କଥା ମଧ୍ୟ କହିଲି ଯେ ଏତେ ଲୋକଙ୍କୁ ଘର ଢିଅ ଦିଆହେଲା ବୋଲି କୁହାଗଲା, ଅଥଚ ଘର ଢିଅ ଅଭାବରୁ 70% ଲୋକଙ୍କର ଘର ହେଇପାରିଲାନି। କ'ଣ ପାଇଁ, କ'ଣ ପାଇଁକି ହେଇପାରିଲା ନାହିଁ, ତାର ଉତ୍ତର ରଖିବା ଦରକାର। ଏବଂ ଦ୍ୱିତୀୟ କଥାଟି ହେଉଛି, ଆଉ ଗୋଟିଏ ବଡ଼ ଇଏଟି ହେଉଛି, ଯାହା ସବୁ ବ୍ୟୟ ବରାଦ ହେଇଛି ସେ ବ୍ୟୟ ବରାଦ କାହିଁକି, କ'ଣ ପାଇଁ ଖର୍ଚ୍ଚ ହେଇପାରିନି। ଗୁଡ୍ ଗଭର୍ଣ୍ଣାନ୍ସ ସାର୍ଟିଫିକେଟ୍ ପାଉଛ ମୁଖ୍ୟମନ୍ତ୍ରୀ, 1 ନମ୍ବର ସାର୍ଟିଫିକେଟ୍, ଅଥଚ ପଇସା ଖର୍ଚ୍ଚ ହେଇପାରୁନାହିଁ, ଗଭର୍ଣ୍ଣାନ୍ସ ହେଉନାହିଁ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣମାନଙ୍କୁ ଦେଖେଇଲେ ଆପଣ ଆଶ୍ଚର୍ଯ୍ୟ ହେବେ, 4 ଡିପାର୍ଟମେଣ୍ଟ, 5 ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ମଧ୍ୟ, ଯାହାକୁ ଆପଣ କହୁଛନ୍ତି ଭାରି ତଦବିର ହେଇକିରି ବୁଲିକିରି ପଇସା ବାଣ୍ଟୁଛନ୍ତି, ସେ 5 ଅଣ୍ଡରରେ ଥିବା ଡିପାର୍ଟମେଣ୍ଟରେ କେମିତି କେତେ ପଇସା ଖର୍ଚ୍ଚ ହେଇନାହିଁ ତା'ର ଗୋଟିଏ ହିସାବ ମୁଁ ଦେଉଛି ଆପଣଙ୍କୁ। 1920-21 43,000 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ କୃଷି ବିଭାଗରେ, ଆପଣଙ୍କର 19 ସେଇ ବିଭାଗରେ ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ହେଇନାହିଁ 25,000 କୋଟି ଟଙ୍କା, 19,000 କୋଟି ଟଙ୍କା ଖର୍ଚ୍ଚ ହେଇଯାଇ ଆପଣଙ୍କର ଏ ଯେଉଁ ରୁରାଲ ଡେଭଲପମେଣ୍ଟ ସେଥିରେ ଖର୍ଚ୍ଚ ହେଇପାରିନାହିଁ। ତାହେଲେ ଏହିସବୁ ଡିପାର୍ଟମେଣ୍ଟ ଭିତରୁ ଅଧିକାଂଶ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏସବୁ ଅଛି 5 ଅଣ୍ଡରରେ, କାହିଁକି ଏ ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ, ଏ ଉତ୍ତର କିଏ ରଖିବେ, ସେ କଥାକୁ ଆମେ ସାମ୍ନାକୁ ଆଣୁଛୁ। ଏବଂ ଏ କଥା ମଧ୍ୟ ମୁଁ କହି ରଖେ, ଗତ 5 ବର୍ଷ ଭିତରେ 43,000, 25,000, 20,000, 40,000 ସର୍ବମୋଟ ଆପଣ ଦକ୍ଷ କରିବେ ପାଖାପାଖି 1,25,000 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ, ଖର୍ଚ୍ଚ ହେଇପାରିନାହିଁ ଏଇ ସବୁ ସବୁ ବିଭାଗମାନଙ୍କରେ। ଏବଂ ସରକାର 2007-08 ଘୋଷଣା କରିଥିଲେ ଯେ ଆମେ ରିହାତି ସବସିଡ଼ି, 7-08 ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଆମେ ସବସିଡ଼ି କମେଇବୁ, ଯେଉଁ ସବସିଡ଼ି ଏକ୍ସକ୍ଲୁସିଭ୍ ବା ଇନକ୍ଲୁସିଭ୍ ସବସିଡ଼ି, ସବସିଡ଼ିର ପ୍ରକାର ଭେଦ ଅଛି, ଯେଉଁ ସବସିଡ଼ିରେ ଉତ୍ପାଦନମୁଖୀ ନୁହେଁ ତାକୁ ଆମେ କମେଇବୁ, 10% ଆକୁ ରଖିବୁ, ଇଏ ଘୋଷଣା କରିଥିଲେ 2007-08 ବଜେଟ୍ରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତ 5 ବର୍ଷ ହେଲା ଏ ସବସିଡ଼ି ଅଯଥା ଭାବରେ 25%ରୁ 40%କୁ ବୃଦ୍ଧି ପାଇସାରିଲାଣି, ବଢ଼ି ବଢ଼ିକି ଚାଲିଛି, କୁଆଡ଼େ ଗଲା ସେ 10% କମିବା, କିନୁ ବଢ଼ି ବଢ଼ି ପ୍ରଥମ ବର୍ଷ 15% ବଢ଼ିଥିଲା, ଏ ଗତ ବର୍ଷ 25%ରୁ ବଢ଼ିଥିଲା, ଏ ବର୍ଷ 40%କୁ ବଢ଼ିଛି। ଏଇ ଯେଉଁ
ବ୍ୟବସ୍ଥା ଅବ୍ୟବସ୍ଥା ଏ ରାଜ୍ୟରେ ଲାଗି ରହିଛି, ଏ ସରକାର ଏଥିପାଇଁ ଉତ୍ତରଦାୟୀ ରହିବେ। ଏ ସରକାର ସାମ୍ନାକୁ ଆସିବେ, ମୁଁ ଆଶା କରିବି। ଆଜି ଆମେ ଯେଉଁ ତଥ୍ୟ ଗୁଡ଼ିକ ଦେଉଛୁ, ସିଏଜି ଯେଉଁ ତଥ୍ୟ ଗୁଡ଼ିକ ଦେଇଛି ଆମେ ଦେଉନାହୁଁ। ସିଏଜିଙ୍କ ତଥ୍ୟକୁ ମୁଁ କେବଳ ଉଚ୍ଚାରିତ କରୁଛି ବା ଏଠି ଆପଣମାନଙ୍କ ସାମ୍ନାରେ ରଖୁଛି, ତାର ଉତ୍ତର ସରକାର ମୁଖ୍ୟମନ୍ତ୍ରୀ ନିଜେ ବା ଅର୍ଥମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀମାନେ ତାର ଉତ୍ତର ଦେବେ ଆସିକରି। ଏ ଆଶା କରିବି।